ଯେଉଁ ମହିଳାମାନେ ଘର କୋଣରେ ନିଜକୁ ସୀମିତ ରଖୁଥିଲେ ଆଜି ସେମାନେ ଘର ବାହାରକୁ ଆସି ସ୍ୱାବଲମ୍ବୀ ହେବା ସହିତ ସୃଷ୍ଟି କରିଛନ୍ତି ନିଜର ଏକ ନିଆରା ପରିଚିତି। ନାରୀ ସଶକ୍ତିକରଣ ନିଚ୍ଛକ ଉଦାହରଣ ସୃଷ୍ଟି କରିଥିବା ମହିଳାଙ୍କ ମଧ୍ୟରୁ ଅନନ୍ୟ ଭାବେ ସାମ୍ନାକୁ ଆସିଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଳ ବ୍ଲକ ବରଗାଁର ନାରୀଶକ୍ତି ମସଲା ଉଦ୍ୟୋଗର ସଦସ୍ୟା। 2007 ମସିହାରେ 10 ଜଣ ମହିଳାଙ୍କୁ ନେଇ ଆତ୍ମପ୍ରକାଶ କରିଥିବା ଏହି ସ୍ୱୟଂ ସହାୟକ ଦଳ ନିଜର ସଞ୍ଚୟ ଜମା 5000 ଟଙ୍କାରୁ ଆରମ୍ଭ କରିଥିଲା ହଳଦୀ ଓ ମସଲା ବ୍ୟବସାୟ। ପରେ ଓରମାସ ସହାୟତା ମିଳିବାରୁ 2011 ମସିହାରେ ବଢ଼ିଥିଲା ଏହାର ବ୍ୟବସାୟ। ସ୍ୱୟଂ ସହାୟକ ଦଳରୁ ନାରୀଶକ୍ତି ମସଲା ଉଦ୍ୟୋଗ ନାଁରେ ପରିଚିତି ପାଇଥିଲା। ବିଗତ 17 ବର୍ଷ ମଧ୍ୟରେ ଏହି ଦଳ ଲକ୍ଷାଧିକ ଟଙ୍କାର ମସଲା ବ୍ୟବସାୟରେ ଅଗ୍ରଣୀ ଭୂମିକା ନେଇଛି। 17 ବର୍ଷ ହେଲାନ ଆମେ ନାରୀଶକ୍ତି ମସଲା ଉଦ୍ୟୋଗରେ କାମ କରୁଛୁ। ହଲଦି ମସଲା ସୋରିଷ କୋଦ ଚାଉଲ ବହୁତ ଅନେକ ପ୍ରକାରର ଜିନିଷ ବନା ହେଉଛି। ଏଇନେ ଆମର ନାରୀଶକ୍ତି ଗ୍ରୁପରେ ଆଉ 3-4 ଗ୍ରୁପ ବି ମିଶିକରି ମେମ୍ବରମାନେ କାମ କରାହେଉଛି। ବହୁତ ଖୁସି ଲାଗୁଛି ମେମ୍ବରମାନେ ସମସ୍ତେ ମିଶିକରି କାମ କଲା ବେଳେ ବାହାରକେ ବି କେନ୍ ମେମ୍ବର ନେଇଯିବାର ଇନେ କାମ କରାହେଉଛି। ମିଶନ ଶକ୍ତିରେ ଆମେ ଋଣ ଆଣିକରି ଆମେ ଛତୁଆ କାମ ହଲଦି ମସଲା ଚାଉଲ କୋଦ ଚାଉଲ ଗୁଞ୍ଜି ଚାଉଲ ଇତ୍ୟାଦି ଇତ୍ୟାଦି ମସଲା ସୋରିଷ ସବୁ ବିଜନେସ୍ କରୁଛୁ। ବହୁତ ଖୁସି ଲାଗୁଛି ଏଥିରୁ ଆମେ ଲାଭ ବି ପାଇପାରୁଛୁ। ବ୍ୟବସାୟରେ ସଫଳ ହୋଇଛି ନାରୀ ଶକ୍ତି ମସଲା ଉଦ୍ୟୋଗ। ହଳଦୀ ଗୁଣ୍ଡ ଛତୁଆ ରାଶି ଓ ବାଦାମ ଲଡ଼ୁ ଆଦି 25 ପ୍ରକାର ମସଲା ଓ ଡାଲି ଜାତୀୟ ଶସ୍ୟର କରୁଛି କାରବାର। 4 ସ୍ୱୟଂ ସହାୟକ ଦଳର 40 ଜଣ ସଦସ୍ୟ ଏହି ଉଦ୍ୟୋଗର ପାଲଟିଛନ୍ତି ଅଂଶୀଦାର। ଉଦ୍ୟୋଗରେ କାମ କରି ନିୟମିତ ରୋଜଗାର ପାଇବା ସହିତ ପାଉଛନ୍ତି ଲାଭାଂଶ। ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଲୋକେ କାମ ପାଇଁ ପ୍ରବାସ ଚାଲିଯାଉଥିବା ବେଳେ ଘର ପାଖରେ କାମ କରି ନାରୀଶକ୍ତି ମସଲା ଉଦ୍ୟୋଗ ଅନେକ ଥର ପୁରସ୍କୃତ ହୋଇଛି। 5000 ଟଙ୍କାରୁ ବ୍ୟବସାୟ ଆରମ୍ଭ କରିଥିବା ଏହି ଦଳ ଏବେ 12 ଲକ୍ଷ ଟଙ୍କାର ସରକାରୀ ଋଣ ସୁବିଧା ପାଇବା ସହିତ 40 ମହିଳାଙ୍କୁ ନିଯୁକ୍ତି ଦେବାରେ ହୋଇଛି ସଫଳ। ଏଠାରେ କାମ କରି ଆର୍ଥିକ ଦୃଷ୍ଟିରୁ ଲାଭବାନ ହୋଇଥିବା କହିଛନ୍ତି ଅଂଶୀଦାର। ଇନେ ହଲଦି ମସଲା 4 ପ୍ରକାର ମସଲା ଏବଂ ଯେନ୍ 25 ପ୍ରକାରଟା ସ୍ପାଇସେସ୍ ଆଣ୍ଡ ପଲ୍ସେସ୍ ଆଇଟମ୍ ମାନେ ତିଆରି କରୁଛନ୍। ତାର ବାହାରେ MSPY ନୂଆ ଯୋଜନା ଅନୁସାରେ ରାଶି ଲଡ଼ୁ ବାଦାମ ଲଡ଼ୁ ଆରୁ ଫୁଟା ଚଣା ପ୍ୟାକେଟ୍ ମୁଢ଼ି ପ୍ୟାକେଟ୍ ତାପରେ ବାଦାମ ଲଡ଼ୁ ଛତୁଆ ଇତ୍ୟାଦି ଆମେ ଛତୁଆ ଆରମ୍ଭ ହେଇଛେ 2011ରୁ ଆମେ ଆରମ୍ଭ କରୁଛୁଁ। ହେଲେ ଯେନ୍ତା ଆମର ହଲଦି ଆରୁ ମସଲା 2007ରୁ ଆରମ୍ଭ କରିଛୁଁ। ହଲଦି ମସଲା ସୋରିଷ ସବୁ ଅନେକ ଜିନିଷ ବନେଇ କରି କାମ କରୁଛୁଁ। ଇନୁ ଋଣ ନେଇକରି ମୋର ଝିଅକେ ବିହା କନି ମୋର ପୁଅ ଚାକିରି କଲାବେଳେ ଇନୁ ପଇସା ନେଇକରି ସେନେ ଖର୍ଚ୍ଚା ବର୍ଚ୍ଚା କନି ଆରୁ ବହୁତ ଖୁସି ଲାଗୁଛି। ଆମେ ବାହାରକେ ନେଇ ଯିବାର ଏଇନା କାମ କରୁଛୁଁ। ସାମୂହିକ ପ୍ରୟାସ କିଭଳି ଅନଭିଜ୍ଞ ଲୋକଙ୍କୁ ଉଦ୍ୟୋଗିନୀରେ ପରିଚୟ ଦେଇପାରେ ନାରୀଶକ୍ତି ମସଲା ଉଦ୍ୟୋଗ ତାର ଏକ ନିଚ୍ଛକ ପରିଚୟ। ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।